ପୁରୀ ସେବାୟତ ପରିବାରର ସ୍ୱତନ୍ତ୍ର ପରମ୍ପରା ନେତ ପିଲା। ଶାରଦୀୟ ଦୁର୍ଗାପୂଜା ସମୟରେ ଏହି ପରମ୍ପରା ଦେଖିବାକୁ ମିଳିଥାଏ। କୁନି କୁନି କୁମାରୀ କନ୍ୟା ବେଶଭୂଷାରେ ସଜ୍ଜିତ ହୋଇ ଏହି ପର୍ବ ପାଳନ କରିଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ଶହ ଶହ ବର୍ଷ ପୂର୍ବେ ପାଳିତ ହୋଇଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲିଆସୁଛି। ଭଲ ସ୍ୱାମୀ ପାଇବା ଲକ୍ଷ୍ୟରେ ସେବାୟତ ପରିବାରର କୁନି କୁନି କୁମାରୀ ଝିଅମାନେ ଏହି ପର୍ବ ପାଳନ୍ତି। ପ୍ରାୟ ଏକୋଇଶ ଦିନ ପୂର୍ବରୁ ବଳି ପୂଜନ କରିବା ପରେ ତିନି ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି। ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପ ମାଙ୍କର ଯେ ଆୟୁଷ ହଉ। ଏକୋଇଶ ଦିନ ଘର ପୂଜା କରୁ ଭଲ ଘର ମିଳିବା ପାଇଁ। ବଳିରେ ବଳି ନକର କଳି କାଲି ଆଣିଦେବି, ସରୁଚ କୁଳି ସରୁଚ କୁଳିଜେ ଉପରେ ମହୁ ଧୂପକାଠ ଦେଲେ, ରଜାଙ୍କ ବୋହୁ ରଜାଙ୍କ ବୋହୁ ଯେ ଭାରି ବିନ୍ଦଣି ଟେକି ଧରିଥିଲେ ଶପଥ ପେଣି। ପାରମ୍ପରିକ ଅଳଙ୍କାର ଓ ବେଶଭୂଷାରେ ସଜ୍ଜିତ ହୋଇ ହରଗୌରୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି କୁମାରୀମାନେ। ବିଭିନ୍ନ ପ୍ରକାରର ଫଳ, ନଡ଼ିଆ, ପରିବା, ଗୁଆ ଆଦି ଅର୍ପଣ କରି ପୂଜା କରିବାର ବିଧି ଥିବାବେଳେ ବଳି ଗୀତ ଗାନ କରିଥାନ୍ତି ସେମାନେ। ପୂଜା ପରେ ନେତ ପିଲାମାନେ ସେମାନଙ୍କର ସମ୍ପର୍କୀୟମାନଙ୍କ ଘରକୁ ବୁଲିଯିବାର ବିଧି ମଧ୍ୟ ରହିଛି। ସବୁ ଜିନିଷପତ୍ର ନଗେଇକିରି, ଏମିତି ରୂପାର ଆଉ ସୁନା ସବୁ ଇତ୍ୟାଦି ଜିନିଷ ନଗେଇକିରି ସବୁ ପରମ୍ପରାରୁ ବର ପାଇବା ପାଇଁକା ଏକୋଇଶ ଦିନ ପୂଜା କରନ୍ତି। ତାପରେ ତିନି ଦିନ ଆସିକି ମାର୍କଣ୍ଡଙ୍କ ପୋଖରୀରେ ବୃନ୍ଦାବତୀ ମୂଳେ ପୂଜା କରନ୍ତି। ବର ବର ପାଇବା ପାଇଁକା ଭଲ ବର ପାଇ ଦେଉଛନ୍ତି, ଘରର ଭଲ ବୋଲି ପୂଜା। ଏହି ପରମ୍ପରାରେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ, କାହିଁକିନା ସେମାନେ ଦେବୀ ପ୍ରତିମା ଭଳି ଦେଖାଯାଇଥାନ୍ତି। ଛୋଟ ଛୋଟ ପିଲାମାନେ ସାଧାରଣତଃ ଦେବୀଙ୍କର ସ୍ୱରୂପ ବୋଲି ମାନିବାକୁ ପଡ଼ିଥାଏ, ଏବଂ ସେ ଧରାପକ୍ଷରେ ଏହି ସମୟରେ ମା' ଜଗତଜନନୀଙ୍କର ବି ଆବିର୍ଭାବ ହୋଇଥାଏ। ଆଉ ସେହି ସମୟରେ ପିଲାମାନେ ଆରାଧନା କରିଥାନ୍ତି କାତ୍ୟାୟନୀଙ୍କି, ଜଗତଜନନୀ ମା' ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କୁ ପାଇବା ପାଇଁ କାତ୍ୟାୟନୀଙ୍କି ପୂଜା କରିଥିଲେ, ଏବଂ ରୁକ୍ମିଣୀ ଦେବୀ ମଧ୍ୟ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ବରଣ କରିବା ପାଇଁ ମଧ୍ୟ କାତ୍ୟାୟନୀଙ୍କି ପୂଜା କରିଥିଲେ। ସେହି ପରମ୍ପରା ଶ୍ରୀକ୍ଷେତ୍ରରେ ଆଜି ମଧ୍ୟ ଉଜ୍ଜୀବିତ ହୋଇକି ରହିଛି। ମା' ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ତାହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ନେତ ପିଲା ପର୍ବ ପାଳିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।